କବିସୂର୍ଯ୍ୟନଗର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଠିକାଦାର ସଂଘର ବୈଠକ। ଶୁକ୍ରବାର ଦିନ କବିସୂର୍ଯ୍ୟନଗର ସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ କ୍ରମେ ଏବଂ ଗଞ୍ଜାମ ଜିଲ୍ଲା କମିଟିଙ୍କ ନିଷ୍ପତ୍ତି ପ୍ରକାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଠିକାଦାର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟେଣ୍ଡର ବେଳେ ମନଇଚ୍ଛା ନ କାଟି ନିର୍ଦ୍ଦିଷ୍ଟ ମୂଲ୍ୟ ପ୍ରତି ଧ୍ୟାନ ଦେବା, ଉଚ୍ଚମାନର କାର୍ଯ୍ୟ କରିବା, ପରସ୍ପର ମଧ୍ୟରେ ସମନ୍ୱୟ ରଖିବା ଓ ନ୍ୟାୟଭିତ୍ତିକ ସହଯୋଗ କରିବା ଆଦି ନିଷ୍ପତ୍ତି ବୈଠକରେ ନିଆଯାଇଥିଲା। ଅସ୍ଥାୟୀ ଭାବେ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପଣ୍ଡିତ ପାଲ୍ଲଭ ମହାନ୍ତି, ସମ୍ପାଦକ ପ୍ରମୋଦ ମାଝୀ, କୋଷାଧ୍ୟକ୍ଷ ସୁମନ୍ତ ପ୍ରଧାନ, ସଭ୍ୟ ଭାବରେ ଅଜୟ କୁମାର ପାତ୍ର, ରାଜୀବ କୁମାର ପ୍ରଧାନ, ଭଞ୍ଜ ସ୍ୱାଇଁ, ରାଜେଶ ପ୍ରଧାନ, ନିକୁଞ୍ଜ ବିଷୟୀ, ଶଙ୍କର ମହାନ୍ତି, ଗୌତମ ଖଣ୍ଡୁଆଳ, ବଳରାମ ସେଠୀ, ପ୍ରଭାକର ପ୍ରଧାନ, କାହ୍ନୁଚରଣ ନାହକ, ସୁଧାଂଶୁ ସାହୁ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ନିଖିଳ ପ୍ରସାଦ ଜେନା, ସନ୍ତୋଷ କୁମାର ସ୍ୱାଇଁ ଓ ନାରାୟଣ ବେହୁରୁକ ପ୍ରମୁଖ ଉପସ୍ଥିତ ଥିଲେ। ଠିକାଦାର ଏକତାକୁ ସମସ୍ତ ଉପସ୍ଥିତ ସଭ୍ୟ ସମର୍ଥନ ଜଣାଇବା ସହ ଆଗାମୀ କାର୍ଯ୍ୟପନ୍ଥା ଖୁବ୍ ଶୀଘ୍ର ନିରୂପଣ ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। ସାହୁ କ୍ଲାସ୍ କଣ୍ଟ୍ରାକ୍ଟର, ଏ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘର ସଭ୍ୟ। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି କବିସୂର୍ଯ୍ୟନଗର ଠିକାଦାର ସଂଘର ଗୋଟେ ମିଟିଂ ଡକାଯାଇଥିଲା। ସେଥିରେ ଆମର କବିସୂର୍ଯ୍ୟନଗର ବ୍ଲକର ସଭାପତି ହିସାବରେ ପଣ୍ଡିତ ବଲ୍ଲଭ ମହାନ୍ତି, ସମ୍ପାଦକ ପ୍ରମୋଦ କୁମାର ମାଝୀ, କୋଷାଧ୍ୟକ୍ଷ ସୁମନ୍ତ କୁମାର ସୁମନ୍ତ ପ୍ରଧାନଙ୍କୁ ବଛାଗଲା। ଏମାନେ ପରିଚାଳନା କମିଟି ରହିବେ। କଣ ଏରା କାର୍ଯ୍ୟପନ୍ଥା କଣ କାର୍ଯ୍ୟକ୍ରମ ରହିବ? ଠିକାଦାର ସଂଘର ଗୋଟେ ସଂଗଠନ ଗୋଟେ କରିକି ସଂଗଠନ କରି ଏକଜୁଟ। ଏଠିରେ ଆମର ପ୍ରଥମ କଥା ହେଲା, ଆମେ ଯୋଉ ବହୁତ ଟେଣ୍ଡର ଲେସ୍ କରି ପକଉଛୁ, ସେ ଲେସ୍ ଟେଣ୍ଡରଟାକୁ କମାଇବା ପାଇଁ ଗୋଟେ ସହଯୋଗ କରି ସମସ୍ତେ ଗୋଟେ କମ୍ ରେଟ୍, କମ୍ ଲେସ୍ କରିକି ପକେଇବା ପାଇଁ ଗୋଟେ ଆଲୋଚନା ଆଜିର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ବହୁତ ଲେସ୍ କରି ପକେଇଲେ ବହୁତ କ୍ଷତି ବହନ କରୁଛନ୍ତି, ଆମେ ବିଶେଷ କାଟକୁଟ ନ କରି କମ୍ ରେଟ୍ରେ କେମିତି ଆଉ ଅଳ୍ପ ଲାଭ ରେଟ୍ରେ କାମ ପକେଇକି ଟେଣ୍ଡର ସଂଗଠନ କରିକି ଆଉ କେମିତି ନ କାଟକୁଟ କରିକି ସଂଗଠନ ତିଆରି କରିବା ରଖାଯାଇଛି। ଏଥିରେ ଯଦି ଶିକାର ହେଉଥିଲେ, ଆମର ଠିକାଦାର ସଂଘ ଯାଇକି ସେମାନଙ୍କୁ ସହଯୋଗ ଯାଇକି ବୁଝାବୁଝି କରିବୁ। କ'ଣ ସମୟ ପଡ଼ିଲେ ପ୍ରଶାସନ, ପୋଲିସ ସହଯୋଗ ନେବୁ। ଏବଂ କଣ କାର୍ଯ୍ୟପନ୍ଥା ରହିବ? ମୋ ନାଁ ପ୍ରମୋଦ କୁମାର ମାଝୀ, ଠିକାଦାର। ହଁ, ଆମର ଗଞ୍ଜାମ ଜିଲ୍ଲା ସ୍ତରୀୟ ଠିକାଦାର ସଂଘର ଜଣେ ପ୍ରମୁଖ ସଦସ୍ୟଙ୍କ ଆବାହନ କ୍ରମେ ଆଜି ଆମେ ଗୋଟେ ସଭା ଅନୁଷ୍ଠିତ କଲୁ। ସେ ସଭାରେ ଆମର ଅସ୍ଥାୟୀ ଭାବେ କର୍ମକର୍ତ୍ତା ମନୋନୟନ କରାଯାଇଛି। ସେଥିରେ ମୋତେ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା, ଏ ଯେଉଁ ଠିକାଦାରମାନଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ। ଯିଏ ଯେଉଁଠି ଯାହା ଇଚ୍ଛାରେ ଯେତିକି ପରସେଣ୍ଟ କାଟିକିରି ପକାଉଛନ୍ତି, ସେ କାଟକୁଟି ହେଲେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ବାଧା ଆସୁଛି। କାମ ଠିକ୍ ସୁଚାରୁ ରୂପେ ହେଇପାରୁନି। ସେପଟେ କେଉଁମାନେ କରୁଛନ୍ତି, ସେମାନେ ହିଁ ଜାଣିବା କଥା। କିନ୍ତୁ କାମରେ ନିଶ୍ଚିତ ଭାବେ ନିମ୍ନମାନର କାମ ହେବାକୁ ଯାଉଛି। ତେଣୁ ସେ ଜିନିଷ ପରବର୍ତ୍ତୀ ନହେଲେ ଆମର ଯେଉଁ ମାନେ ସଭା ସମିତି ଯାହା ହେବ, ତା ମାଧ୍ୟମରେ ତାକୁ କିଛି ଗୋଟେ ପୁନର୍ବିଚାର କରିକିରି ଠିକ୍ କମ୍ ପରିମାଣର କାଟକୁଟି କରିକିରି ଯିଏ ପାଉଛି ପାଉ, ଯିଏ ଯେମିତି ନେଉଛି ନେଉ, ସେ ପ୍ରକାର କଲେ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ କିଛି ବାଧା ଆସିବନି। ମୂଳ ଲକ୍ଷ୍ୟଟା ସେତିକି। ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ବଲ୍ଲଭ ମହାନ୍ତି, ଠିକା ସି କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ଆମେ କବିସୂର୍ଯ୍ୟନଗର ନୀଳକଣ୍ଠେଶ୍ୱର ମନ୍ଦିରରେ ଆମର ଜିଲ୍ଲା କଣ୍ଟ୍ରାକ୍ଟର ସଂଘର ପରାମର୍ଶ କ୍ରମେ ଆଜି ଗୋଟେ ମିଟିଂ ଆମେ କରିଥିଲୁ। ସେଥିରେ ମୋତେ ସଭାପତି ରୂପେ ମନୋନୟନ କରିଛନ୍ତି, ଅସ୍ଥାୟୀ ସଭାପତି ମନୋନୟନ କରିଛନ୍ତି। ଏବଂ ଆମର ଚିନ୍ତାଧାରା ହେଉଛି, ଯେଉଁ ସରକାରଙ୍କ ଯେଉଁ ନିୟମ, ଯେତେ ପରସେଣ୍ଟ କାଟିପାରିବେ, ଆଉ କାଟିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। କଣ୍ଟ୍ରାକ୍ଟର ସାଫର ହେବେ, କାମ ବି ଭଲ ହେବନି। ତେଣୁକରି ଆମେ ନିଷ୍ପତ୍ତି କରୁଛୁ, ଆମେ ଗୋଟେ ସମସ୍ତେ ବସିକିରି ଜିଲ୍ଲା ସ୍ତରରେ ଗୋଟେ ନିଷ୍ପତ୍ତି ନେବୁ, ଯେମିତିକି ଅତି କମ୍ ରେଟ୍ରେ କାଟିକିରି ସମସ୍ତେ କାମ କରୁ, ଯେମିତି ସମସ୍ତେ। କାମ ପକାଇବା ପାଇଁ ସୁଯୋଗ ପାଇବେ ଆଉ କାହାର କିଛି ଅସୁବିଧା ହେବନି। ଆମେ ତାଙ୍କୁ ଯାଇକି ସମସ୍ତେ ଅନୁରୋଧ କରୁ, ତାଙ୍କୁ ଯାଇ ରିକ୍ୱେଷ୍ଟ କରୁ, ଏମିତି କାମ କରନା, ଏହା ଦ୍ୱାରା କାମ ଠିକ୍ ହେଉନି କି ଅନ୍ୟ କଣ୍ଟ୍ରାକ୍ଟର ମାନେ ଠିକ୍ ଭାବରେ କାମ କରିପାରିବେନି। ତେଣୁକରି ଆମେ ତାଙ୍କୁ ଯାଇ ଅନୁରୋଧ କରୁ ବାହାର କରିବା ପାଇଁ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।